ଆରେ, ଯାଉଛି, ବର୍ଷାକୁ ଟିକେ କଲ୍ କରିବି। ଆରେ, ରିୟା କଲ୍ କରୁଛି। ହ୍ୟାଲୋ। ହଁ ରିୟା, କହ। ହଁ ବର୍ଷା, ଆସୁନୁ ଟିକେ ଘର ଆଡ଼କୁ, ବସିକି କଥା ହବା। ହଉ, ମୁଁ ଟିକେ ସମୟ ଛାଡ଼ିକି ଯାଉଛି। ରିୟା, କବାଟ ଖୋଲ। ରହ ରହ ବର୍ଷା, ଯାଉଛି। ଆରେ, ଆସିଗଲୁ ବର୍ଷା, ଘର ଭିତରକୁ ଆ। ଏଇଠି ବଇଥା, ମୁଁ ତୋ ପାଇଁ ଥଣ୍ଡା ଧରିକି ଆସୁଛି। ହଉ, ଏଇ ନେ, ଥଣ୍ଡା ପିଇଦେ। ଡରି ତୁ ଯିବୁନି ମୋ ସୁନା ଭଉଣୀ, ଡରି ତୁ ଯିବୁନି ଭାଇ। ଆଲୋ, ଖବର କଣ? ଆରେ, ଆଗକୁ ବା ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଆରେ ହଁ ରେ, ମୁଁ ତ ପୁରା ପୁରି ଭୁଲି ହିଁ ଯାଇଥିଲି। ଜାଣିଛୁ, ଏଥର ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇ ମୋ ପାଇଁ ଗୋଟେ ମୋବାଇଲଟେ ଗିଫ୍ଟ। ସତେ କି? ହଁ, ତୋ ଭାଇ ତୋତେ କଣ ଦବ? ଆରେ, ମୁଁ ତ ମୋ ଭାଇକୁ କିଛି ମାଗିଲି, ମୋ ଭାଇ ମତେ କଣ ଦବ? ଗୋଟେ କାମ କର, ଏଥର ତୁ ତୋ ଭାଇକୁ ଗୋଟେ ମୋବାଇଲଟେ ମାଗିକି ଦେଖେ। ହଉ ତାହେଲେ, ମୁଁ ଏଥରକ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇକୁ ଗୋଟେ ମୋବାଇଲଟେ ମାଗିକି ଦେଖିବି। ହଉ ଲୋ, ମୁଁ ଏଥର ଯାଉଛି, ମୋର ବହୁତ କାମ ଥିଲା। ଆଗକୁ କେବେ କଥା ହବା। ହଉ ତାହେଲେ ଚାଲ, ମୁଁ ତୋତେ ଛାଡ଼ି ଦେଇକି ଆଉଛି। ହଉ, ବାଏ। ଆଉ କେବେ ଦେଖା ହବା। ବାଏ ବାଏ। ଆରେ ହଁ ତ, ବର୍ଷା ତ ଏଥର ବଢିଆ କଥା କହିଛି। ଯାଉଛି, ଭାଇକୁ କହିବି ଏଥରକ ରାକ୍ଷୀ ପୂର୍ଣ୍ଣିମାରେ ମତେ ଫୋନଟେ ଗିଫ୍ଟ କରିବ। କ'ଣ ବର୍ଷା କଥାରେ ରିୟା ଫୋନ୍ ମାଗିପାରିବ ତା ଭାଇକୁ? ଜାଣିବାକୁ ହେଲେ ପାର୍ଟ 2 ପାଇଁ ୱେଟ୍ କରନ୍ତୁ ଆଉ ଫଲୋ କରିକି ଏବେ ହିଁ ରଖିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।